ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ସରସତିଆ ଗାଁର 43 ବର୍ଷୀୟ କିଶୋର କୁମାର ଦାସ ସେ ଓ ତାଙ୍କ ପତ୍ନୀ ପ୍ରମିତା ଏବଂ ଦୁଇ ପୁଅଙ୍କୁ ନେଇ ଦୀର୍ଘ ବର୍ଷ ହେବ ଖଇରା ବ୍ଲକ ଗଣ୍ଡିବେଡ଼ ବଜାରରେ ରୁହନ୍ତି। କିଶୋର ପେଶାରେ ଜଣେ ଡ୍ରାଇଭର, ଗାଡ଼ି ଚଳାଇ ଯାହା କିଛି ରୋଜଗାର କରନ୍ତି ତାଙ୍କ ପରିବାର ସୁରୁଖୁରୁରେ ଚଳିଯାଏ। 9 ମାସ ତଳେ କିଶୋରଙ୍କ ଜିଭରେ ଗୋଟିଏ ଘା ହୋଇଥିଲା। ଡାକ୍ତରଙ୍କୁ ଦେଖାଇ ଔଷଧ ଖାଇବା ପରେ କମିଯାଇଥିଲା, ହେଲେ ପୁଣି ଥରେ ଘା ହେଲା। ପରୀକ୍ଷା ପରେ କିଶୋରଙ୍କୁ କ୍ୟାନ୍ସର ହୋଇଥିବା ଜଣାପଡ଼ିଥିଲା। ପତ୍ନୀ ପ୍ରମିତା ତାଙ୍କର ଯାହା ସୁନାଗହଣା ଥିଲା ତାହା ବିକିବା ସହ ଧାର କରଜ କରି କିଶୋରଙ୍କ ଚିକିତ୍ସା କରିଥିଲେ, ହେଲେ ରୋଗ କମିବା ପରିବର୍ତ୍ତେ ଏବେ ଗଳା ଓ ନାକ ମଧ୍ୟ ଘା ହୋଇଗଲାଣି। ଚିକିତ୍ସା ପାଇଁ ପତ୍ନୀ ପ୍ରମିତା ବିଭିନ୍ନ ସଂଗଠନ, ପ୍ରଶାସନ ଏବଂ ରାଜନେତାଙ୍କୁ ସାହାଯ୍ୟର ହାତ ବଢ଼ାଇବାକୁ ଆକୁଳ ନିବେଦନ କରିଛନ୍ତି। ବାରମ୍ବାର ମେଡିସିନ ଖାଇଲା ପରେ ଛାଡ଼ିଲାନି। ତାପରେ ଆମେ କଟକ ଗଲୁ, ପରୀକ୍ଷା କଲୁ, ଡକ୍ଟର କହିଲେ କ୍ୟାନ୍ସର ହେଇଛି, ମାଉଥ୍ କ୍ୟାନ୍ସର। ତାପରେ ଡକ୍ଟର ଚିକିତ୍ସା କଲେ, ଯାହା ସୁନା ଗହଣା ଯାହା ଯେମିତି ଥିଲା ବିକ୍ରି କରି ତାଙ୍କୁ ଭଲ କଲୁ। ଭଲ ହେଲେନି, ଡକ୍ଟର କହୁଛନ୍ତି ଆହୁରି ଲକ୍ଷାଧିକ ଟଙ୍କା ଦରକାର। ଚାହୁଁଛୁ ସରକାରଙ୍କଠୁ କିଛି ସାହାଯ୍ୟ ଚାହୁଁଛୁ, କି ବଡ଼ ବଡ଼ ବ୍ୟକ୍ତିମାନଙ୍କ ଠାରୁ କିଛି ସାହାଯ୍ୟ ଚାହୁଁଛୁ। କିଛି ସାହାଯ୍ୟ କଲେ ମୋ ସ୍ୱାମୀଙ୍କୁ ଭଲ କରିପାରିବେ। କିଶୋର 9 ମାସ ହେବ କ୍ୟାନ୍ସର ରୋଗରେ ପୀଡ଼ିତ। ସେ ପୂର୍ବରୁ ଡ୍ରାଇଭର ଭାବେ ଗାଡ଼ି ଚଳାଇ ତାଙ୍କର ପରିବାର ପ୍ରତିପୋଷଣ କରୁଥିଲେ। ପତ୍ନୀ ନିଜର ସୁନା ଗହଣା ବିକିବା ସହିତ ଧାର କରଜ କରି ଚିକିତ୍ସା କଲେ, ହେଲେ ସେ ଏପର୍ଯ୍ୟନ୍ତ ଭଲ ହୋଇପାରିଲେ ନାହିଁ। ତାଙ୍କର ଚିକିତ୍ସା ପାଇଁ ଲକ୍ଷାଧିକ ଟଙ୍କା ଆବଶ୍ୟକ ଥିଲାବେଳେ ଅଭାବ ଯୋଗୁଁ ପରିବାର ଲୋକେ ଦିନେ ଖାଇଲେ ଦିନେ ଉପାସ ରହୁଛନ୍ତି। ଏମିତିକି ମେଡିସିନ୍ ଆଣିବାକୁ ପଇସା ନଥିବାରୁ ରୋଗ ଦିନକୁ ଦିନ ବଢ଼ିବାରେ ଲାଗିଛି। ଦୟାକରି ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଯେ, ସରକାରଙ୍କୁ କହିବାକୁ ଚାହୁଁଛି ଯେ, ତାଙ୍କୁ କିଛି ହେଲ୍ପ କଲେ ତାଙ୍କ ସ୍ୱାମୀ ରୋଗରୁ ସୁସ୍ଥ ହେବେ, ଏବଂ ପିଲା ଦୁଇ ଜଣ, ଛୋଟ ଛୋଟ ପିଲା ଦୁଇ ଜଣଙ୍କୁ ସହାୟତା କଲେ ମୁଁ ବହୁତ ସରକାରଙ୍କୁ ଚାହୁଁଛି ଯେ ତାଙ୍କ ପିଲାମାନଙ୍କୁ କିଛି ଟିକେ ହେଲ୍ପ କରିବା ପାଇଁ। ଆଗରୁ ଡ୍ରାଇଭର ଥିଲେ, ଏବେ ତ ବହୁତ ବହୁତ ଅସୁବିଧାରେ ଚଳୁଛନ୍ତି। ଦିନେ ଖାଇଲେ ଦିନେ ଖାଉନାହାନ୍ତି, ମେଡିସିନ୍ ବି ଭଲ ଭାବରେ ଠିକ୍ସେ ଟ୍ରିଟମେଣ୍ଟ ହେଇପାରୁନାହାନ୍ତି, ପଇସା ଅଭାବରୁ ବହୁତ କଷ୍ଟରେ ରହିଛନ୍ତି ନା। ଆଉ ଡାକ୍ତର କହୁଛନ୍ତି ଆଉ ଲକ୍ଷାଧିକ ଖର୍ଚ୍ଚ ହେବ, ଯଦି କିଛି ବଦାନ୍ୟ ବ୍ୟକ୍ତି କି ସରକାରଙ୍କ ଦ୍ୱାରା ସାହାଯ୍ୟ ମିଳେ ସେ ନିଶ୍ଚିତ ଭାବରେ ଭଲ ହେଇଯିବେ, ମୋର ଆଶା ଏବଂ ଦୃଢ଼ ବିଶ୍ୱାସ ମଧ୍ୟ। କିଶୋରଙ୍କ ପତ୍ନୀଙ୍କ ଦୁଃଖ ଶୁଣି ସରକାର ଏବଂ ବୈଦାନ୍ୟ ବ୍ୟକ୍ତିମାନେ ଆର୍ଥିକ ସହାୟତାର ହାତ ବଢ଼ାଇଲେ କିଶୋରଙ୍କ ଜୀବନ ବଞ୍ଚି ଯାଇପାରନ୍ତା। ଯଦି କୌଣସି ବୈଦାନ୍ୟ ବ୍ୟକ୍ତି ସାହାଯ୍ୟ କରିବାକୁ ଚାହୁଁଛନ୍ତି, କିଶୋରଙ୍କ ଫୋନ୍ ପେ, ଗୁଗୁଲ୍ ପେ ନମ୍ବର 8249722483 ସହଯୋଗ କରିପାରିବେ। ବାଲେଶ୍ୱର ସିମୁଳିଆରୁ ମନୋଜ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।